ନମସ୍କାର, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡଲ୍ସ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇକି ଦେଖେଇବି ମାଛ ବିହନ ବରା ବା ମାଛ ମଞ୍ଜି ବରା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ ନେଇଛି ଗୋଟିଏ ପିଆଜ, ଲଙ୍କା ଏବଂ ଧନିଆ ପତ୍ର, ଆଉ ଏଇସବୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ନେଇଛି ରୋହି ମାଛର ବିହନ। ସେଥିରେ ମୁଁ ଗୋଳେଇବା ପାଇଁ 1/3 ଟେବୁଲ୍ ସ୍ପୁନ୍ ଲୁଣ ୟୁଜ୍ କରିଛି, 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ 1/3 table spoon Kashmiri chilli powder and 1/3 table spoon ଜିରା ପାଉଡ଼ର। ଏବେ ଏହାକୁ ଭଲ ଭାବରେ ମୁଁ ସ୍ପୁନ୍ ଦ୍ୱାରା ମିକ୍ସ କରି ନେଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ମିକ୍ସ କରିପାରିବେ। ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହୋଇସାରିଛି ବିହନ ସାଥିରେ। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ବେସନ ନେବା ଏବଂ ଏହାକୁ ଭଲ ଭାବରେ ଗୋଳେଇବା। ଆପଣଙ୍କ ବିହନ ଯଦି ଅଧିକ ପାଣିଆ ହୋଇଯାଇଥିବ, ଆପଣ ଚାହିଁଲେ ଏଥିରେ ଆଉ ଟିକେ ବେସନ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ବେସନ ଭଲ ଭାବରେ ଗୋଳେଇ ହୋଇସାରିଛି। ଏବେ ଏଥିରେ ଆମେ କାଟି ରଖିଥିବା ପିଆଜ, ଧନିଆ ପତ୍ର ଏବଂ ଲଙ୍କାକୁ ପକାଇ ଆଉ ଟିକେ ଭଲ ଭାବେ ମିକ୍ସ କରିନେବା। ଏବେ ଗ୍ୟାସ୍ ଉପରେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଫ୍ରାଏ ପ୍ୟାନ୍ ଟିକେ ଗରମ ହେବା ପରେ ଏଥିରୁ 2 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ 2ରୁ 3 ଟେବୁଲ୍ ସ୍ପୁନ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ତେଲ ଗରମ ହୋଇଗଲାଣି। ଏବେ ମୁଁ ଗୋଳେଇ ରଖିଥିବା ବିହନକୁ ସ୍ପୁନ୍ ଦ୍ୱାରା ପକାଇବି। ଏହିପରି ଭାବେ ଆପଣ ମଧ୍ୟ ପକାଇ ପାରିବେ। ବରା ପକାଇବା ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ବରା ପକାଇ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଯେଉଁଥିରେ କି ବରାଟା ଭଲ ଭାବରେ ହୋଇଯିବ। ଦେଖନ୍ତୁ, ଏବେ ଏଠି ବରା ଭଲ ଭାବରେ ଗୋଟେ ପାଖ ହେଇଗଲାଣି। ଆମେ ଏହାକୁ ଅନ୍ୟ ପାଖକୁ ଓଲଟାଇ ଦେବା ଏବେ। ଏବଂ ଏହାକୁ ଗୋଟେ ମିନିଟ୍ ପାଇଁ ପୁଣି ଛାଡ଼ିଦେବା। ଦେଖନ୍ତୁ, ବରା ଏବେ କଲର୍ ଚେଞ୍ଜ ହେଇଗଲାଣି ଏବଂ ବ୍ରାଉନ୍ କଲର୍, ସୁନ୍ଦର କଲର୍ ହେଇଗଲାଣି। ଏବେ ବ୍ରାଉନ୍ କଲର୍ ହେବା ପରେ ଆମେ ଜାଣିବା କି ଆମ ବରାଟା ଭଲ ଭାବରେ ହୋଇଯାଇଛି ଏବଂ ଏହାକୁ ଆମେ ବାହାର କରିନେବା। Thank you for watching my video. Please do like, share and subscribe and press the bell icon.